ବସ, ଶାନ୍ତି ଶୃଙ୍ଖଳା ରକ୍ଷା ପୂର୍ବକ। ଆଜି ଗଣେଶ ପୂଜା ଯେନ୍ ହଉଛେ, ଗଣେଶ ପୂଜା ଆମେ କାହିଁ ଲାଗି କରୁଛୁ? ଗଣେଶ ହେଉଛନ୍ତି ବୁଦ୍ଧିର ଦେବତା। ଆମର ବୁଦ୍ଧି ଯେନ୍ତା ବଢ଼ବା ଆଉ ବୁଦ୍ଧି ଶୁଭ ହେବା, ବୁଦ୍ଧି ବେଶୀ ହେବାର ସଙ୍ଗେ ସଙ୍ଗେ ଭଲ ହେବାର ଅଛେ। ଜଣଙ୍କର ବୁଦ୍ଧି ଯଦି ବହୁତ ଥିବ ଆଉ ଯଦି ଖରାପ ବୁଦ୍ଧି ହେଲା ସେଟା ଠିକ୍ ନାହିଁ। ହଁ, ହେଲେ ଭଲ ବୁଦ୍ଧି ହେବାର ସଙ୍ଗେ ସଙ୍ଗେ ଆମର ଯେନ୍ତା ବୁଦ୍ଧି ଶୁଭ ହେବା, ସେଥିଲାଗି ଆମେ ଗଣେଶକୁ ପ୍ରାର୍ଥନା ପୂଜା କରୁଛୁ। ହଁ, ଯେନ୍ତା ସରସ୍ୱତୀଙ୍କୁ ପୂଜା କରୁଛୁ ଆମେ, ଆମର ଜ୍ଞାନ ବଢ଼ବାର ଲାଗେ। ସରସ୍ୱତୀ ହେଉଛନ୍ତି ବିଦ୍ୟାର ଦେବତା, ଜ୍ଞାନର ଦେବତା, ଆଉ ଗଣେଶ ହେଉଛନ୍ତି ବୁଦ୍ଧିର ଦେବତା। ହଁ, ଏସବୁ ଗୋଟେ ଲେଖା ଭଗବାନଙ୍କର ଶକ୍ତି। ଭଗବାନ ହେଉଛନ୍ତି ଏକ, କିନ୍ତୁ ତାଙ୍କର ଶକ୍ତି ହେଉଛି ଅନେକ। ପୂଜା ଆରମ୍ଭ ହବ ବୋଧେ, ହୋମ ହଉ, ହୋମ। ଆଚ୍ଛା ପିଲେ, ଆମେ ଗୋଟେ ଟିକେ ଗୋଟେ ଧ୍ୟାନ ବି ମିନିଟର କରିଦମା। ସମସ୍ତେ ଟିକେ ସିଧା ବସିଯ, ସିଧା ବସ, ଆଉ ହାତ ଏମିତି ଜ୍ଞାନ ମୁଦ୍ରା ରଖ। ଆଉ ଆଖି ଡୋଳା ଟିକେ ଉପରକେ, ଆଉ ସମସ୍ତେ ଏକା ସାଙ୍ଗେ ଓମ୍ ଉଚ୍ଚାରଣ କରମା ଏକା ସାଙ୍ଗେ, ସମସ୍ତେ ଏକା ସାଙ୍ଗେ ଓ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଏବେ ଆଖି ବନ୍ଦ କର ସମସ୍ତେ, ଆଉ ମନେ ମନେ ତସ୍ମୈ ଶ୍ରୀ ଗୁରବେ ନମଃ ଏଇଟା କହ। ଆଖି ଡୋଳା ଟିକେ ଉପରକୁ ଥାଉ। ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତେ ଏକା ସାଙ୍ଗେ ତସ୍ମୈ ଶ୍ରୀ ଗୁରବେ ନମଃ ମନେ ମନେ କହୁଥ। ବର୍ତ୍ତମାନ ଶ୍ୱାସ ପ୍ରଶ୍ୱାସକୁ ଟିକେ ଲକ୍ଷ୍ୟ କର। ଶ୍ୱାସ କେମିତି ତୁମର ଭିତରକେ ଆସୁଛେ ଆଉ ବାହାରକେ ଯାଉଛେ? ଶ୍ୱାସ ଭିତରକୁ ଆସିଲା ବେଳକୁ ମନେ ମନେ କହ ସୋ, ଆଉ ବାହାରକୁ ଗଲା ବେଳକୁ ମନେ ମନେ କହ ହଁ। କିଛି ସମୟଟା ଚାଲୁ।